ତ ସାଙ୍ଗମାନେ, ଦେଖନ୍ତୁ କୋଉ ସାଇଜର ଖାଲି ଚିଙ୍ଗୁଡ଼ି ସବୁ ଆସିଛି। ଦେଖିପାରୁଛନ୍ତି ତ? ମାନେ ଗୋଟା ବୋଧେ 300-400 ଗ୍ରାମ ଲେଖା ହବ, ସେତିକି ସାଇଜର ଚିଙ୍ଗୁଡ଼ି। ଆଉ ଆପଣମାନଙ୍କ ସହିତ ରେସିପି ଅଲରେଡି ସେୟାର କରିସାରିଛି। ଆଉ ଆଜି ମୁଁ ଚିଙ୍ଗୁଡ଼ିର ତରକାରୀଟା କାହିଁକି ବନଉଛି, ଚାଲନ୍ତୁ ଆଗ ଦେଖଉଛି। ବାପା, ତମେ ଡିମାଣ୍ଡ କରୁଥିଲ ଯେ ମମି ଭଲ ଭଲ ରୋଷେଇ କରିକି ଦଉନାହାନ୍ତି, ଆଉ ବନା ହେଲା, କଣ ହେଲା, କଣ ଟେଷ୍ଟ ହେଇଛି? ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ ମୁଁ ଆଜି ରୋଷେଇ କରିବାର କାରଣଟା କଣ ଥିଲା। ଯେହେତୁ ବାପାଙ୍କର ଡିମାଣ୍ଡ ଅଛି, ତେଣୁ ରୋଷେଇଟା ତ କରିବାକୁ ପଡିବ। ତ ସେ ପାଇଁ ଆଜି ରୋଷେଇ କରିବାର ଦାୟିତ୍ୱଟା ମୋ ଉପରେ। ଆଉ ମୁଁ ବାପା ସକାଳୁ ସକାଳୁ ଯାଇକି ଚିଙ୍ଗୁଡ଼ି, ମାଛ ସବୁ ଧରିକି ପଳେଇ ଆସିଛନ୍ତି। ଆଉ ମମି ସେସବୁ ଜିନିଷକୁ ଦେଖିକି ଟିକେ ଚିଡଚିଡି ହଉଛନ୍ତି, ଏତେ ସବୁ ଜିନିଷ ଦେଖିଗଲା ବେଳକୁ। ସେ ପାଇଁ ମୁଁ କହିଲି, ତମେ ବ୍ୟସ୍ତ ହବା ଦରକାର ନାହିଁ, ମୁଁ ରୋଷେଇ କରିଦଉଛି। ଏଠି ତ ମତେ କହିଲା ଭଳିଆ ମଠରେ ଖାଇକି ଖଟରେ ଶୋଇଲା ଭଳିଆ ଲାଗୁଥିଲା। ଆଜି ଟିକେ କାମ କରିବାକୁ ପଡିବ, ଆଉ କଣ କରିବା ଆଉ, ଯେହେତୁ ବାପା ଡିମାଣ୍ଡ କରିଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ରୋଷେଇବାସ ଷ୍ଟାର୍ଟ କରିବା। ଆଗ ମୁଁ ଚିଙ୍ଗୁଡ଼ିକି ଧୋଇବି, ଆଉ ଏପଟେ ପୁଣି ଅଛି ମାଛ। ମାଛ ବି କଣ ଗୋଟେ ଭଜା ଭଜି ହବ, ଆଉ ଚିଙ୍ଗୁଡ଼ିର ଗୋଟେ ଆଇଟମ ହବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଉ ବନେଇବା ଗୋଟେ ବହୁତ ହି ସୁନ୍ଦର ରେସିପି। ତ ସାଙ୍ଗମାନେ, ଚିଙ୍ଗୁଡ଼ିର ଭଜା ଅଲରେଡି ଷ୍ଟାର୍ଟ ହେଇଗଲାଣି, ବାସ୍ନା ମହକି ଯାଉଛି ପୁରା। ତ ସାଙ୍ଗମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ସରିଗଲାଣି, ଏପଟେ ମାଛ ଭଜା ବି ସରିଗଲାଣି, ଆଳୁ ବି ଭଜା ହେଇକି ରହିଛି ପଡିବ ବୋଲି ଚିଙ୍ଗୁଡ଼ିରେ। ଚିଙ୍ଗୁଡ଼ି ଆଳୁର ଝୋଳ ଗୋଟେ ହଉଛି। ରାନ୍ଧି ପାରୁଛୁ? ତ ଅଦା ରସୁଣ ମସଲା କଷା ଚାଲିଛି, ଚିଙ୍ଗୁଡ଼ି ଆଳୁ ଝୋଳ ହବ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ଚୁଲି ରୋଷେଇ, ବାସ୍ନା ବଢିଆ ହବ। ତ ସାଙ୍ଗମାନେ, ଏଇ ଯୋଉ ରୋଷେଇ ବାସ ସବୁ ଚାଲିଛି, ଯାହା ବି ସବୁ ହଉଛି, ୟାର ଗୋଟେ ଫୁଲ ଭିଡିଓ ବି ଆପଣମାନଙ୍କ ପାଇଁ ଆସିବ। ଆଦୌ ମିସ୍ କରିବେନି, ଫୁଲ ଭିଡିଓଟିକୁ କଣ୍ଟିନ୍ୟୁ ଦେଖିବେ ଆଉ ମତେ ଢେର ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ଅଲରେଡି ଚିଙ୍ଗୁଡି ଆଳୁ ପଡିକି କଷା ହେଇଗଲାଣି। ଦେଖିପାରୁଥିବେ କେମିତି ଲାଲ ଲାଲ ତରକାରୀ ହଉଛି। ଆଉ ସତ କଥା ସାଙ୍ଗମାନେ, ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ମୋ ଆଖିରେ ଲୁହ ଆସିଯାଉଛି। ଏକାଥରେ ରୋଷେଇ ସରିଲା ପରେ ବାପାଙ୍କୁ ସର୍ଭ କରିକି ମୁଁ ଆପଣମାନଙ୍କୁ କହିବି କେମିତି କଣ ଟେଷ୍ଟ ହେଇଛି, ବାପାଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଦେଖନ୍ତୁ, ଆମର ତରକାରୀ ରେଡି, ଆଉ ଏଠି ଖାଇବା ବଢା ବଢି ହେଇଯାଇଛି। ଏପଟେ ନନା, ସେପଟେ ମଝିରେ ବାପା ଆଉ କୁନିଆପା, ତିନି ଜଣ ଆଗ ଘରର ଆମର ମୁରବି ଖାଉଛନ୍ତି। କଣ କେମିତି ଟେଷ୍ଟ ହେଇଛି ନନା? ଏକଦମ ବଢିଆ। ଟେଷ୍ଟି? ପୁରା ବଢିଆ, ଏକ ନମ୍ବର। ବାପା, ତମେ ଡିମାଣ୍ଡ କରୁଥିଲ ଯେ ମମି ଭଲ ଭଲ ରୋଷେଇ କରିକି ଦଉନାହାନ୍ତି, ଆଉ ବନା ହେଲା, କଣ ହେଲା, କଣ ଟେଷ୍ଟ ହେଇଛି କୁନିଆପା? ଠିକ ଅଛି, ପରଫେକ୍ଟ। ତ ସାଙ୍ଗମାନେ, ଆମର ତ ଖିଆ ପିଆ ଚାଲିଲା। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯଦି ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ ଦେଖୁଛନ୍ତି, ତାହେଲେ ମୋତେ ଫଲୋ କରିଦିଅନ୍ତୁ। ବାଏ ବାଏ, thank you.